ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶନମ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ, ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରମ, ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମମ। ଯଜ୍ଞ ଆରମ୍ଭେ ତୋର ପୂଜା, ଆଗ ପୂଜା ହେବ। ଗଣେଶ ନ ମିଲେ ନଡ଼ିଆ ପୂଜା କର। କାହିଁକି ନଡ଼ିଆ ପୂଜା ହେବ? ଯେଉଁ ଗଣେଶଙ୍କ ସହିତ ବାପ ପୁଅର ଲଢ଼େଇ ହେଲା, କେତେ ଲଢ଼େଇ ହେଇଛି ବାପ ପୁଅରେ ଲଢ଼େଇ। ବାପ ପୁଅର ଲଢ଼େଇରେ କିଏ ଜିତେ? ୟାଙ୍କ ପରିବାରଟା ବ୍ୟତିକ୍ରମ ପରା, ପୁଅ ଜିତେ। କିନ୍ତୁ ଶିବ ପରିବାରରେ ବାପ ପୁଅର ଲଢ଼େଇ ହେଲା, ପ୍ରଥମେ ପୁଅ ଜିତିଲା, ବାପ ରାଗିକିରି ବେକ କାଟିଦେଲା, ଗଣେଶଙ୍କ ବେକ କଟା ହେଲା। ପାର୍ବତୀ ଶୁଣିକିରି ଆସି କାନ୍ଦିଲେ। କେଉଁ ମନ୍ଦିର? ଧ୍ୟାନ ମନ୍ଦିରରୁ ଆସିଲେ, ମୋ ପୁଅ କାଟିକି କାନ୍ଦିଲେ। କାନ୍ଦିଲା ପରେ ଦେବତାମାନେ କହିଲେ ପିଲାକୁ ବଞ୍ଚେଇବାକୁ ପଡ଼ିବ। କାହିଁକି ବଞ୍ଚେଇବାକୁ ପଡ଼ିବ? ପାର୍ବତୀଙ୍କର ପୁଅ ଇଏ, ଜ୍ଞାନୀ ଜ୍ଞାନମୟୀ ମାଆର ପୁଅ। ଜ୍ଞାନ କେତେବେଳେ ମରେନି, ବିଦ୍ୟା କେତେବେଳେ ମରେନି। ଗଣେଶ ମରିବେନି, ବଞ୍ଚିବାକୁ ପଡ଼ିବ, ବଞ୍ଚେଇବାକୁ ପଡ଼ିବ। ଆସିଲା ହାତୀ ମୁଣ୍ଡ ଲାଗିଲା। କେତେବେଳେ ଭାବିଛନ୍ତି ତାଙ୍କର ଅରିଜିନାଲ ମୁଣ୍ଡ ଯେଉଁଠି କଟା ହେଇ ପଡ଼ିଥିଲା ସେଇଟା କ'ଣ ହେଲା? ସେଇଠୁ ଉଠିଛି ନଡ଼ିଆ ଗଛ କୁହାଯାଏ। ତନ ମଙ୍ଗଳମ ଶ୍ରୀଫଳ। ଆଗ ପୂଜା ଗଣେଶ ପୂଜା ଚତୁର୍ଥୀରେ। ଚତୁର୍ଥୀରେ ଗଣେଶ ପୂଜା କରିବେ, ନଡ଼ିଆ ପୂଜା କରିବେ, କିନ୍ତୁ ନଡ଼ିଆ ଖାଇବେନି। ଯେଉଁ ଦିଅଙ୍କୁ ପୂଜା କଲେ ତାଙ୍କୁ କ'ଣ ଖାଇବ? ଖାଇବେନି, ବାରଣ ଅଛି। ଚତୁର୍ଥୀ ଦିନ ଚନ୍ଦ୍ରମା ଦେଖିବେ ନାହିଁ। ଚତୁର୍ଥୀ ଚାନ୍ଦ, ଚୌଥୀ କେ ଚାନ୍ଦ ଦର୍ଶନ କରିବା ମନା। କାରଣ ଶିବ ପାର୍ବତୀ ବସିଛନ୍ତି ଦିନେ, ଦୁଇଟା ପୁଅ ଅଛନ୍ତି ପାଖରେ। ବ୍ରହ୍ମା ଆସିଲେ ଦେଖିବା ପାଇଁ, ଦେଖି ଗଦ ଗଦ ହେଇଗଲେ। ଗୋଟେ ଲଡ଼ୁ ଆଣିଥିଲେ, ଶିବ ପାର୍ବତୀକୁ ଦେଲେ। କହିଲେ ଲଡ଼ୁ ଆଣିଛି, ପିଲାଙ୍କୁ ଦିଅ। ବ୍ରହ୍ମାଙ୍କର ତ ପାରିବାରିକ ଜ୍ଞାନ ନାହିଁ ନା, କେତେଟା ପିଲା କେତେଟା ଲଡ଼ୁ ଯିବ। ଲଡ଼ୁ ଆଣିଛି, ଦିଅ। ଶିବ ପାର୍ବତୀ କହିଲେ, ଶିବ ପାର୍ବତୀ ଚାହିଁଲେ, ପାର୍ବତୀ ଶିବଙ୍କୁ ଚାହିଁଲେ, କହିଲେ ଗୋଟେ ଲଡ଼ୁ ଆଣି ଘର ଭିତରେ କଳିକଜିଆ ଲଗେଇବାକୁ ଆରମ୍ଭ କରିଦେଲେ। ଗଣେଶ ତ ଲଡ଼ୁ ମୋଦକ ପ୍ରିୟ, ଲଡ଼ୁ ପ୍ରିୟ। ଗଣେଶ କହିଲା ମୋତେ ଦିଅ, କାର୍ତ୍ତିକ କହିଲା ମୋତେ ଦିଅ। ବାପ ମା କହିଲେ ଆମେ କାହିଁକି ଭାଗିଦାର ହେବୁ? ବ୍ରହ୍ମାଙ୍କୁ କହିଲେ ତମେ ଦିଅ। ଏଡ଼େ ବଡ଼ ବୁଦ୍ଧିମାନ ବ୍ରହ୍ମା, ବେଦ ଧରିଛନ୍ତି ବ୍ରହ୍ମା, ସୃଷ୍ଟିକି ଡିଭାଇଡ଼ କରିଦେଲେ ବ୍ରହ୍ମା, କେମିତି କ'ଣ କାହାକୁ ଦିଆଯିବ ବ୍ରହ୍ମା, ସବୁଯାକ ବେଦ ବେଦାନ୍ତ ଉପନିଷଦ ମ୍ୟାଥମେଟିକ୍ସ ଆରମ୍ଭ କରି ସବୁଯାକ ସୂତ୍ର ଜଣା। ଏଇଟା କରିପାରିଲେନି, କାର୍ତ୍ତିକକୁ ଦେଇଦେଲେ। ଗଣେଶ କହିଲେ ରହ ବୁଢ଼ା, ତୋ ସହିତ ଫାଇନାଲ ମ୍ୟାଚ୍ ହେବ। ବ୍ରହ୍ମା ଯାଇଛନ୍ତି, ତାଙ୍କ ଲୁଗାପଟା ସବୁ କୁଟି କାଟିକି ମୂଷାକୁ ପଠେଇ ରାସ୍ତାରେ ପଠେଇ ବସିଲେ, ରିମୋଟ ପଠେଇଲେ ରାତି ଅଧରେ। ତା ବେଦ ବେଦାନ୍ତ ଯେତେ ଗହି, ଯେତେ ବହି, ଯେତେ କଥା, ଯେତେ ଲୁଗା କାଟିଦେଲେ। ଗଣେଶ ରିମୋଟ ମୋଡ଼ୁଛନ୍ତି, ମୂଷା ନାଚିକିରି କାଟୁଛନ୍ତି। ଏ କଥା ଚନ୍ଦ୍ର ଦେଖୁଥିଲା। ସକାଳୁ ଉଠିଲାକୁ ତାଙ୍କ ଘରେ ଖାଲି ପୁଳା ପୁଳା ମାଳ ମାଳ ମଇଳା ପଡ଼ିଛି। ମୋ ଲୁଗା କ'ଣ ହେଲା? ମୋ ବେଦ କୁଆଡ଼େ ଗଲା? ମୁଁ କ'ଣ କରିବି? ଆତ୍ମହତ୍ୟା କରି ମରିବି? କ'ଣ ହେଲା? କାନ୍ଦୁଛନ୍ତି। ଚନ୍ଦ୍ର ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ଇଏ ବିଦ୍ୟା କ'ଣ ଆଉ କାହାର ହେବ? ଆପଣଙ୍କ ଘରକୁ ଆସିବା ପାଇଁ ସମସ୍ତେ ଡରିବେ। ଛଅ ଛଅଟା ଗେଟ୍, ସବୁଠି ଆଜ୍ଞା ସିକ୍ୟୁରିଟି ଗାର୍ଡ଼। ୟା ଭିତରେ ପଶିବ ଆପଣଙ୍କର କିଏ? କେହି ପଶିବେନି ଆଜ୍ଞା। ଯିଏ ପଶିଲା, ଯିଏ ପଶେଇକି ଦେଲା, ମୂଷାଙ୍କୁ ପଠେଇଲା, ସେ ହେଉଛି ଶିବଙ୍କର ଯେଉଁ ପଛ ପୁଅଟା ଜନ୍ମ ହେଇଛି, ତାକୁ ବଞ୍ଚେଇଛନ୍ତି ଆପଣ ଗଣେଶ। ତାକୁ ଆପଣ ଲଡ଼ୁ ଦେଇନଥିଲେ, ଏମିତି କାମ କରୁଛି। ହେ କେଡ଼େ ବଡ଼ ଭୁଲ ହେଲା, କେଡ଼େ ବଡ଼ ଭୁଲ ହେଲା। ଯାଇ ଗଣେଶଙ୍କୁ କହିଲା ଆଉ ତୁ ଏ କାମ କରନା। ଗଣେଶ କହିଲେ ଚନ୍ଦ୍ର ଚରିତ୍ରହୀନ, ଏଁ ଚରିତ୍ରହୀନ। ଯୋଉ ଗୁରୁଙ୍କ ଠାରୁ ପାଠ ପଢ଼ିଲା ତାଙ୍କର ମିସେସକୁ ନେଇ ପଳେଇଲା ଇଏ ଚନ୍ଦ୍ର। ତେଣୁ ଅଭିଶାପ ମିଳିଲା, ତୁ ବାପା ପକ୍ଷେ ବଢ଼ିଲେ ପକ୍ଷେ ଛିଣ୍ଡିବୁ। ସବୁ ଗ୍ରହଙ୍କର ଦୋଷ ଅଛି। ଯାହାଠାରୁ ବିଦ୍ୟା ଶିଖିବ ତାକୁ ବୁଲେଇକିରି ଚଟକଣି ମାରିବ, ନେଇ ପଳେଇଗଲେ ଆଜ୍ଞା। ପକ୍ଷେ ବଢ଼ିଲେ ଅଭିଶାପ ପାଇଲେ। କହିଲେ ଚନ୍ଦ୍ର ଦେଖାଉଛୁ ତୁ, ହେଁ ମୋ ବୋପାର ମୁଣ୍ଡ ଉପରେ ଚାକିରି କଲା ଭଳିଆ ମୁଣ୍ଡ ଉପରେ ଗୋଟେ ଶୀତଳଟା ଢାଳୁଛୁ ଦ୍ୱିତୀୟ ଚାନ୍ଦ ହେଇକିରି ତୁ। ହଉ ହେଲା, ଆଜିଠାରୁ ଆଜି ତିଥିରେ ଯୋଉ ରାତିରେ ତୁ ଦେଖିଲୁ, ଏଇ ତିଥିରେ ତୋ କହିଲେ ତୋ ମୁହଁ କେହି ଚାହିଁବେନି ଆଜିଠୁ। ଚନ୍ଦ୍ର କାନ୍ଦିଲେ, କହିଲେ ଆଜ୍ଞା ଭୁଲ କରିଦିଅନ୍ତୁ। ସବୁ ଦେବତା କହିଲେ ହଉ ଗୋଟେ ଦିନ ଛାଡ଼, ସବୁଦିନ ଛାଡ଼, ଗୋଟେ ଦିନ ନା ଚଉଥି ଚାନ୍ଦ, ଚତୁର୍ଥୀ ରାତିରେ ଚନ୍ଦ୍ରମା ଯିଏ ଦର୍ଶନ କରିବ ସବୁ ଗ୍ରହ ଦୋଷ ତାପରେ ପଡ଼ିଯିବ, ତାର ବିପାକ ଆସିବ, ମନ୍ଦଭାଗ୍ୟ ଆସିବ, ନଷ୍ଟ ଭ୍ରଷ୍ଟ ହେବ। ତେଣୁ ଚତୁର୍ଥୀ ଚାନ୍ଦ ଦେଖନ୍ତିନି, ତଳକୁ ମୁହଁ ପୋତିକିରି ଯିବେ। ଚତୁର୍ଥୀ, ଗଣେଶ ଚତୁର୍ଥୀ।